ସେ ମତେ କହୁଥିଲା ଯେଇଟା ବର୍ଥଡେରେ ନା ଆସି ଆମେ ଗଣେଶ ରଖିବା ଗଣେଶ ଗାଁ ଗାଁ ସେ ଠିକ କହିଲା କିନ୍ତୁ ଇଏ ମାନେ ତୁମର ବାହାର ମାନେ କହିଥିଲେ କି ପ୍ରଥମେ ଗୁରୁ ବନ୍ଦନା ନ କରି ଗଣେଶ ବନ୍ଦନା କର ବାବୁ ବୋଲେ ପ୍ରଥମେ ଯଦି ଯେନ୍ସିବି ଜାଗାକେ ଯାଉ ଯେନ୍ସିବି କାର୍ଯ୍ୟକ୍ରମ ଥବ ଆଜ୍ଞା ପହଲା ଗୁରୁ ଦ୍ୱିତୀୟରେ ବେଦ ତାପରେ ବାକି ସବୁ ଆଇବ ପହଲା ଗୁରୁ କେ ଡାକ ତାରପରେ ଯେନ୍ ଦିନ ଲାଗି ଯାଇଛ ସେଟା କର ତାରପରେ ବାକିଟା ମୁଇଁ ଇଟା କହିଲି ବାବୁ ସେଟା ନା କହିକି ତୁମେ ମାନେ ପ୍ରଥମେ ଗୁରୁ କେ ନା କର ବୁଝିଲ ତ ଧୀରେ ଧୀରେ ସବୁ ତୁମେ ତ ବାହାର ଛୁଆ ହୋ ବାହାର ସାଙ୍ଗେ ଲଢ ତୁମେ ଦେଖ ଆଜ୍ଞା ଏମାନେ ନିଜର ପାର୍ଟି ସବୁ ଗାଁ ସବୁ ବାହାର ହେଇଛ ତୁମେ ନିଜେ ଜାଣିଛ ମୋର ପାର୍ଟିରେ ମୋର ମେନ୍ କାହିଁ କାହା ଆସି ମୋର ସାଙ୍ଗର ଭୁଲିଆ ବି ଆସି କିନ୍ତୁ ଗୋଟେ ଏକଲା ଥିଲେ ବି କେନ୍ତା କୀର୍ତ୍ତନ ହଉଛେ କେନ୍ତା ଆଜ୍ଞା ମାନେ ବୁଝୁଛ ଦେଖ ତୁମେ ନିଜେ ଆଉ ତୁମର କମ ନାମ କହିକରି ଆମକେ ଡାକ୍ସନ ହୋ ଡିମିନିଟି ଯଦି ନିଜର ପାର୍ଟିରେ ଦମ ଥିଲା ବାହାର ମାନଙ୍କ ଅଲଗା ବାହାର ଡାକ୍ତେ ଇମାନଙ୍କର ଯଦି ଦମ ଥିଲା ତାହେଲେ ଇମାନଙ୍କର ପାର୍ଟିରେ ଦୁଇ ବଜେ ଯାଇଛି ନିଜର ଦମ ରଖ।